ମୁଁ ନିଶ୍ଚିତ ଭାବରେ ବ୍ୟଥିତ, କାରଣ ସେ ଆମର ଦୀର୍ଘ ଦିନର ବନ୍ଧୁ ଥିଲେ, ବନ୍ଧୁ ନଥିଲେ ସେ ମଧ୍ୟ କଂଗ୍ରେସର ସମ୍ପତ୍ତି ଥିଲେ, ପଦାଧିକାରୀ ଥିଲେ, ଜିଲ୍ଲା ସଭାପତି ଥିଲେ ଏବଂ ବିଧାୟକ ମଧ୍ୟ ଜନପ୍ରତିନିଧି ଥିଲେ। ସୁତରାଂ ସିଏ ଯେତେବେଳେ ଦଳ ଛାଡ଼ିଲେ ନିଶ୍ଚିତ ଭାବରେ ମୋତେ ଏବଂ ଜିଲ୍ଲାର ସମସ୍ତ କଂଗ୍ରେସ ବନ୍ଧୁମାନଙ୍କୁ ଇଏ କଷ୍ଟ ଦେଇଛି। କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଇଏ ଏକ ଦୁଃସମ୍ବାଦ। ଆପଣ ଏକପାଖିଆ ଦେଖୁଛନ୍ତି, ଭଲ ଭଲ ନେତାମାନେ କଂଗ୍ରେସରେ ମିଶୁଛନ୍ତି, ଏଥିପ୍ରତି ଆପଣ କାହିଁକି ସଜାଗ ହେଉନାହାନ୍ତି, ସଚେତନ ହେଉନାହାନ୍ତି? ବଳଭଦ୍ର ମାଝୀ ବର୍ତ୍ତମାନର ବିଧାୟକ, ସେ ମନ୍ତ୍ରୀ ମଧ୍ୟ ଥିଲେ, ସେ କଂଗ୍ରେସରେ ମିଶିଲେ। ସେହିପରି ଜୟରାମ ପାଙ୍ଗି ସାଂସଦ ଥିଲେ, ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସିଏ କଂଗ୍ରେସରେ ମିଶିଲେ। ତେଣୁ ଏ ନିର୍ବାଚନ ସମୟରେ ଏମିତି ଯିବା ଆସିବା ହୁଏ, କିଛି ଯାଆନ୍ତି କିଛି ଆସନ୍ତି, କଂଗ୍ରେସ ଛାଡ଼ି ଚାଲିଯାଉଛନ୍ତି ତା ନୁହେଁ, କଂଗ୍ରେସକୁ ମଧ୍ୟ ଆସୁଛନ୍ତି ଏବଂ ପ୍ରଭାବହୀନ ଲୋକ ନୁହେଁ, ପ୍ରଭାବଶାଳୀ ଲୋକ ମଧ୍ୟ କଂଗ୍ରେସକୁ ଆସୁଛନ୍ତି। ମୁଁ ଯେତେବେଳେ ତାଙ୍କୁ ଆଜି ପଚାରିଲି, ଖୋଲା କହିବାରେ କିଛି ମୋର ଦ୍ୱିଧା ନାହିଁ, ଯେ କ'ଣ ବାବା କାହିଁକି ଏମିତି ହଠାତ୍ ନିଷ୍ପତ୍ତି ହେଲା, କ'ଣ କାରଣ, ସେ କେବଳ ସଂକ୍ଷେପରେ ଗୋଟିଏ ଛୋଟିଆ ବାକ୍ୟରେ ଉତ୍ତର ରଖିଲେ, ଭବିଷ୍ୟତ ପାଇଁ। ତାଙ୍କ ବିଚାରରେ ବୋଧେ ଅନ୍ଧକାର କଂଗ୍ରେସର ଭବିଷ୍ୟତ ନୁହେଁ, କିନ୍ତୁ ଆହୁରି ଅଧିକ ଉଜ୍ଜଳ ଭବିଷ୍ୟତ ଦେଖୁଛନ୍ତି ବୋଧେ ଅନ୍ୟ କେଉଁ ଦଳରେ। ଖୋଜିବାକୁ ପଡିବ, ଏ ସହଜ ବେପାର ନୁହେଁ, ରାତାରାତି ମିଳିଯିବ, କିନ୍ତୁ ମିଳିବ ନାହିଁ, ଶୂନ୍ୟସ୍ଥାନ ଅପୂରଣୀୟ ରହିବ, ଏଟା ଠିକ ନୁହେଁ, ଏଟା କହିବା ଠିକ। କଂଗ୍ରେସରୁ ଆଉ କିଛି ନେତା ମଧ୍ୟ କୁଆଡ଼େ ଯୋଗାଯୋଗରେ ଅଛନ୍ତି ଭିନ୍ନ ଭିନ୍ନ ଦଳ ସହ, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ଜାଣିପାରିବେ କେଉଁମାନେ ଯୋଗାଯୋଗରେ ଅଛନ୍ତି ଯିବା ପାଇଁ, କିନ୍ତୁ ଅସମ୍ଭବ କିଛି ନୁହଁ, କିଛି ଯୋଗାଯୋଗ ଅଛି। ଆପଣ ଦେଖିଲେ ପ୍ରେମାନନ୍ଦ ନାୟକ ବର୍ତ୍ତମାନ MLA ଅଛନ୍ତି, ଦଳ ତ୍ୟାଗ କରିଛନ୍ତି, BJD ଚାଲିଲେ ନାହିଁ, ସରକାର ଦଳ ଚାଲିଲେ ନାହିଁ। ତେଣୁ ସରକାରୀ କେବଳ ଦଳ ମାନେ କଂଗ୍ରେସ ଦଳ ପ୍ରତି କିଛି ଲୋକଙ୍କର ମୋହ ଭାଙ୍ଗୁଛି ତା ନୁହେଁ, ସରକାରୀ ଦଳ ପ୍ରତି ମଧ୍ୟ ଲୋକଙ୍କର ମୋହ ଭାଙ୍ଗୁଛି, ନିର୍ବାଚିତ ପ୍ରତିନିଧିମାନଙ୍କର ମୋହ ଭାଙ୍ଗୁଛି। ମୁଁ ଜାଣିନା ଅଂଶୁମାନ ମହାନ୍ତି କ'ଣ କହୁଥିଲେ, କିନ୍ତୁ ମୋ ପାଇଁ ଯେଉଁମାନେ ଚର୍ଚ୍ଚା କରୁଛନ୍ତି, ମୁଁ ଅନ୍ତତ ଏତିକି ନମ୍ରତାରେ କହିବି, ସେମାନେ ମୋର ଶୁଭେଚ୍ଛା ନୁହନ୍ତି। ନିର୍ବାଚନ ଦୁଇ ମାସ ଥିଲା ଭିତରେ ଥିଲାବେଳେ ଏଭଳି ଗୋଟେ ଦୁଇ ମାସ କାହିଁ ଆଜ୍ଞା, ଦୁଇ ମାସ ତ ନାହିଁ, ଆଜି ତ ଆମେ 14 ତାରିଖରେ ଏ କଥା ସରସ୍ୱତୀ ପୂଜାରେ ଆଲୋଚନା କରୁଛେ, ଆସନ୍ତା 14 ପୂର୍ବରୁ ତ ନିର୍ବାଚନ ଘୋଷଣା ହେଇଯାଇଥିବ, ଦୁଇ ମାସ କାହିଁ, ତେବେ ଏହାର ପ୍ରଭାବ ଏକ ମାସ ବା ତାଠାରୁ କମ୍ ବ୍ୟବଧାନ ପ୍ରଭାବ ପଡ଼ିବ ଜିଲ୍ଲାରେ। ଶୁଣନ୍ତୁ, ଗଲେ ନିଶ୍ଚିତ ଭାବରେ ଯିଏ ପ୍ରଭାବହୀନ ନିଷ୍ପ୍ରଭ ଲୋକ ଚାଲିଗଲେ ହବ, ଯେଉଁମାନଙ୍କର ପ୍ରଭାବ ଚାଲିଗଲେ ପ୍ରଭାବ ପଡ଼ିବ, କିନ୍ତୁ ପ୍ରଭାବ ପଡ଼ିବ ବୋଲି କ୍ଷତି ସହିବା ପାଇଁ ନୁହେଁ, କ୍ଷତିଟା କେମିତି ଭରଣା କରାଯାଇପାରିବ, ପ୍ରଭାବଟା କେମିତି ପ୍ରତିହତ କରାଯାଇପାରିବ, ସେଥିପାଇଁ ଯୋଜନା କରିବାକୁ ପଡ଼ିବ। କଂଗ୍ରେସ ତାହା ହିଁ କରିବ। କାହିଁକି ଦଳ ଛାଡ଼ୁଛନ୍ତି, ଦଳ ଛାଡ଼ୁଛନ୍ତି ସେମାନେ ନିଜେ କହିଲେ, ଅଂଶୁମାନ ମହାନ୍ତି କଥା ଯଦି ପଚାରିବେ ତାହେଲେ ମୋତେ ସେ ଯାହା କହିଛନ୍ତି ମୁଁ ଆପଣ ତାକୁ କହୁଛି, ଆଜିର କଥା କହୁଛି ସକାଳେ, ଯେ ସେ କହିଲେ ଯେ ଭବିଷ୍ୟତ ପାଇଁ ତାଙ୍କର ଅଧିକ ଉଜ୍ଜଳ ଭବିଷ୍ୟତ ଦେଖୁଛନ୍ତି ଅନ୍ୟ କେଉଁ ଦଳରେ, ସେଥିପାଇଁ ଛାଡ଼ିଛନ୍ତି। ଆଉ ଅନ୍ୟମାନେ ଧରନ୍ତୁ ଆପଣ ଦୟାନିଧି ନାୟକ, ତାଙ୍କର ଅନ୍ୟ ଉଜ୍ଜଳ ଭବିଷ୍ୟତ ଦେଖୁଛନ୍ତି, BJD ଛାଡ଼ିଲେ, ସେଇଭଳିଆ ଜୟରାମ ପାଙ୍ଗି କଂଗ୍ରେସର ଉଜ୍ଜଳ ଭବିଷ୍ୟତ ଦେଖିଲେ ଛାଡ଼ିଲେ, ଆମର କାର୍ଯ୍ୟ ଦେଖୁନାହାନ୍ତି। ହଁ, ମୁଁ ତ ମୋର ଭବିଷ୍ୟତ ବାବଦରେ ମୁଁ ଆଶାବାଦୀ, ତେଣୁକରି ମୁଁ ଅଛି, ମୁଁ ଆତ୍ମସନ୍ତୋଷର ସହିତ ଅଛି, କୁଆଡ଼େ ଯିବି, ବିଧାନସଭା ଯିବି, ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଲୋଡ଼ୁଛି। ମୋର ଗୋଟିଏ ଲକ୍ଷ୍ୟ ବିଧାନସଭା, ଆପଣମାନେ ସହଯୋଗ କରନ୍ତୁ ଆଉ ନିନ୍ଦୁକ ଠାରୁ ଦୂରେଇ ରୁହନ୍ତୁ। ଜିଲ୍ଲା ସଭାପତି ପଦ ଖାଲି ହେଇଗଲା, ଯୋଗ୍ୟ ଲୋକ କିଏ ଆପଣଙ୍କ ବିଚାରରେ? ଅନେକ ଅଛନ୍ତି, ସେ କିଏ ବିବାଦୀୟ ପ୍ରଶ୍ନ ଅଛନ୍ତି, ଯେଉଁ ଅଛନ୍ତି ଅନୁଭୂତି ସମ୍ପନ୍ନ ଲୋକ ଅଛନ୍ତି, କରାଯାଇପାରିବ। କଂଗ୍ରେସ ଶୁଣାଇଗଲା ରାଜନଗରରେ, କଂଗ୍ରେସ ଶୁଣ୍ଢ ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ରାଜନଗରରେ କଂଗ୍ରେସ ଦୁର୍ବଳ ହେଲା ଏଇ କଥାଟା କହିଲେ ଅଧିକ ଯଥାର୍ଥ ହେବ, ଏବଂ ସେହି ଦୁର୍ବଳ କଂଗ୍ରେସକୁ ସବଳ କରିବା ପାଇଁ ଇତିମଧ୍ୟରେ ପଦକ୍ଷେପ କଂଗ୍ରେସ ଗ୍ରହଣ କରିବ।